ସେନ୍ସେକ୍ସ ରେକର୍ଡ ସ୍ପିଡ୍, ଉର୍ଦ୍ଧ୍ୱମୁଖୀ, ବିଏସ୍ଇ ଓ ନିଫ୍ଟି ମୋଦି 3.0 ଶପଥ ଗ୍ରହଣ ପୂର୍ବରୁ ରେକର୍ଡ ସ୍ତରରେ ସୂଚକାଙ୍କ। ନିବେଶ ମାଲାମାଲ, ଭାରତୀୟ ପୁଞ୍ଜି ବଜାରରେ ଉତ୍ସାହ। ସର୍ବକାଳୀନ ରେକର୍ଡ ସ୍ତରରେ ସେନ୍ସେକ୍ସ, ଲଗାତାର ତୃତୀୟ ଦିନରେ ବି ଉର୍ଦ୍ଧ୍ୱମୁଖୀ ଭାରତୀୟ ପୁଞ୍ଜି ବଜାର। ଏନ୍ଡିଏ ବୈଠକରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ବିଜେପି ଓ ସହଯୋଗୀ ଦଳର ସମର୍ଥନ ପରେ ତୀବ୍ର ବେଗରେ ଉର୍ଦ୍ଧ୍ୱମୁଖୀ ହୋଇଛି ସେନ୍ସେକ୍ସ। ଶୁକ୍ରବାର ବିଏସ୍ଇ ସେନ୍ସେକ୍ସ 75,31.79 ପଏଣ୍ଟରୁ କାରବାର ଆରମ୍ଭ କରି 1600ରୁ ଅଧିକ ପଏଣ୍ଟ ବୃଦ୍ଧି ସହ 76,795.31 ପଏଣ୍ଟ ଛୁଇଁଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ରକେଟ୍ ସ୍ପିଡ୍ରେ ଆଗକୁ ବଢ଼ିଛି। ଗୋଟିଏ ଦିନରେ ନିଫ୍ଟି ସୂଚକାଙ୍କ 468 ପଏଣ୍ଟ ବୃଦ୍ଧି ସହ 23,290ରେ ପହଞ୍ଚିଛି। ଗତ 3 ତାରିଖରେ ଏକ୍ଜିଟ୍ ପୋଲ୍ ପରେ ହାଇ ଲେବୁଲ୍ରେ ପହଞ୍ଚିଥିଲା ସେନ୍ସେକ୍ସ। 4ରେ ନିର୍ବାଚନ ଫଳାଫଳ ଘୋଷଣା ପରେ ଖସି ଆସିଥିବା ସେନ୍ସେକ୍ସ 5 ତାରିଖରୁ ପୁଣି ଉର୍ଦ୍ଧ୍ୱମୁଖୀ ହୋଇଥିଲା। ଏପଟେ ଅଷ୍ଟମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖି ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5%ରେ ଅପରିବର୍ତ୍ତିତ ରହିଥିବାରୁ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଅଧିକ ଇଏମ୍ଆଇ। ଶେଷ ଥର ପାଇଁ 2023 ଫେବୃଆରୀରେ ରେପୋ ରେଟ୍ ପରିବର୍ତ୍ତନ କରିଥିଲା ଆର୍ବିଆଇ। 2024-25 ଆର୍ଥିକ ବର୍ଷରେ GDP 7.2% ରହିବା ଆକଳନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆକର୍ଡିଂଲି ଦି ଏମ୍ପିସି ଡିସାଇଡେଡ୍ ଟୁ କିପ୍ ଦ ପଲିସି ରେପୋ ରେଟ୍ ଅନ୍ଚେଞ୍ଜ ଆଟ୍ 6.5% ଇନ୍ ଦିସ୍ ମିଟିଂ ଅଫ୍ ଦି ଏମ୍ପିସି। ଦି ଏମ୍ପିସି ଅଲ୍ସୋ ଡିସାଇଡେଡ୍ ଟୁ ରିମେନ୍ ଫୋକସ୍ଡ ଅନ୍ ୱିଥ୍ଡ୍ରୟାଲ୍ ଅଫ୍ ଆକୋମୋଡେସନ୍ ଟୁ ଏନ୍ସ୍ୟୋର୍ ଆଙ୍କରିଂ ଅଫ୍ ଇନ୍ଫ୍ଲେସନ୍ ଏକ୍ସପେକ୍ଟେସନ୍ସ ଆଣ୍ଡ ଫୁଲର ପଲିସି ଟ୍ରାନ୍ସମିସନ୍। ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ ପକ୍ଷରୁ ଜାରି ରିପୋର୍ଟ ମଧ୍ୟ ଭାରତ ଅର୍ଥନୀତିକୁ ନେଇ ଖୁସି ଖବର ଦେଇଛି। 2024 ପ୍ରଥମ ତ୍ରୟମାସରେ ଆର୍ଥିକ ବିକାଶ ସ୍ତର 7.8 ରହିଥିବା ବେଳେ ଗତବର୍ଷ ଏହି ସମୟରେ GDP ସ୍ତର 6.2% ରହିଥିଲା। ଚଳିତ ବର୍ଷ ଶେଷ ତ୍ରୟମାସରେ ମଧ୍ୟ ଆର୍ଥିକ ବିକାଶ ସ୍ତର 8.2% ରହିବା ନେଇ ଆକଳନ କରିଛି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।